ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଅନ୍ତିମ ଦିନ। ଏହି ଶେଷ ଦିନରେ ବିଭିନ୍ନ ପୂଜା ମଣ୍ଡପରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଲକ୍ଷାଧିକ ଶ୍ରଦ୍ଧାଳୁ ପୂଜା ମଣ୍ଡପ ବୁଲି ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ଦର୍ଶନ କରିବା ସହ ଆଶିଷ ଲାଭ କରିଛନ୍ତି। କେନ୍ଦ୍ରାପଡ଼ା ପୌର ଅଞ୍ଚଳରେ ପ୍ରାୟ 67 ମଣ୍ଡପରେ ଏହି ଶାରଦୀୟ ପାର୍ବଣ ଆୟୋଜନ କରାଯାଇଥିବାରୁ ପ୍ରାୟ 20 ଅଧିକ ମଣ୍ଡପରେ ମହାପାର୍ବତୀ, ନିତାଇ ଗୌର, ବରାହଲକ୍ଷ୍ମୀ, ରାଧାକୃଷ୍ଣ, ମହାବୀର ପ୍ରଭୃତି ପ୍ରତିମା ପୂଜା ପାଉଛନ୍ତି। ଏହି ପାର୍ବଣ 7 ବ୍ୟାପୀ ଅନୁଷ୍ଠିତ ହେଉଥିବା ପୂଜାରେ ସାରା ସହର ଉତ୍ସବ ମୁଖର ହୋଇଉଠିଛି। ବିଭିନ୍ନ ପୂଜା ମଣ୍ଡପରେ ଗଜଲକ୍ଷ୍ମୀଙ୍କର ମୂର୍ତ୍ତି ପୂଜା ପାଉଛି। ଅନ୍ୟପକ୍ଷରେ ପାର୍ବଣର ସାଜସଜ୍ଜା ମଧ୍ୟ ବେଶ୍ ଆକର୍ଷଣୀୟ ହୋଇଛି। ସାରା ସହର ରଙ୍ଗ ବେରଙ୍ଗ ଆଲୋକ ମଧ୍ୟରେ ଝଲସୁଛି। ତେବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଚାନ୍ଦି ମେଢ଼। ସହରର 4 ପୂଜା ମଣ୍ଡପରେ ଚାନ୍ଦି ମେଢ଼ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ସେହିପରି ଭଳି ପାଟି ସୁଆଦୀୟ ଖାଦ୍ୟ ପ୍ରତି ମଧ୍ୟ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭିଡ଼ ଜମିଛି। 7 ବ୍ୟାପୀ ଚାଲୁଥିବା ଏହି ପୂଜା କିପରି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ ସେଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ସହରର ପ୍ରତ୍ୟେକ ଜାଗାରେ ପୋଲିସ ପାଟ୍ରୋଲିଂ ସହ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଅନ୍ତିମ ଦିନର ପୂଜା ପରେ 2 ଭସାଣି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓମକାର ଟିଭି। ସବୁ କେନ୍ଦ୍ରାପଡ଼ାବାସୀମାନଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି ଅର୍ ଭଲ କରିକେ ସେଇଟା ତାର ପାଳନ କରନ୍ତୁ, ଶାନ୍ତି ଶୃଙ୍ଖଳା ରଖନ୍ତୁ, ପଲ୍ୟୁସନ୍ କମ୍ କରନ୍ତୁ, ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ ନାହିଁ, ନଏଜ୍ ପଲ୍ୟୁସନ୍ କରନ୍ତୁ ନାହିଁ, ଅର୍ ଆପଣଙ୍କର ପରିବାର ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ। ପ୍ରଶାସନ ମଧ୍ୟ ଯଥେଷ୍ଟ ସହଯୋଗ କରିଛି। ସମସ୍ତ କ୍ଲବ୍ର କର୍ମକର୍ତ୍ତା, ସଭାପତି,